ଗତ କାଲି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି। ଆମେ ସେଠି ମଧ୍ୟ ବିମାନବନ୍ଦରରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯେତେବେଳେ ଲିଙ୍ଗରାଜ ମାଟିକି ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ ଭିକ୍ଷା କରିବାକୁ ଆସୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, ପୁରୁଣା ଭୁବନେଶ୍ୱରର ବାସିନ୍ଦା ହିସାବରେ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଏବଂ ୟା ପରେ ମଧ୍ୟ ରାଜ୍ୟ ସଭାପତିଙ୍କର ଘର ଏଇଠୁ ଅନତି ଦୂରରେ, ସେଠି ମଧ୍ୟ ଜଳପାନର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ଏ ଅଞ୍ଚଳରେ ରହିଛି, ଏକ ଘଣ୍ଟାର କାର୍ଯ୍ୟକ୍ରମ ଯେତେବେଳେ ଦେଶର ଗୃହମନ୍ତ୍ରୀ ଆସିକି ଏଠି ପହଞ୍ଚୁଛନ୍ତି, ଆମ ସାଙ୍ଗରେ ବିତାଉଛନ୍ତି, ନିଶ୍ଚିତ ଭାବରେ ଆମେ ତ ଉତ୍ସାହିତ ଅଛୁ ଏବଂ ପୁରୁଣା ଭୁବନେଶ୍ୱର ବାସିନ୍ଦା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଦେଶର ଗୃହମନ୍ତ୍ରୀଙ୍କୁ ଦେଖିବେ, ଗୃହମନ୍ତ୍ରୀଙ୍କ ସାଙ୍ଗରେ କେଉଁଠି ନା କେଉଁଠି କାର୍ଯ୍ୟକର୍ତ୍ତାଙ୍କର ଆଲୋଚନା ଅଛି। ଏବଂ ଯେତେବେଳେ ଜଳପାନ କଥା ଅଛି, ସେଠି ରାଜ୍ୟ ସଭାପତିଙ୍କ ଘରେ ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ରହିଛନ୍ତି। ଏସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ବହୁତ ଉତ୍ସାହ ଏବଂ ବହୁତ ଉଦ୍ଦୀପନା ରହିଛି।